ମନ୍ଦିରରେ ତା ସେ ପୁଅ ରାହୁଲକୁ କ'ଣ ସେ ବତେଇଥିଲେ, କ'ଣ କରିଥିଲେ ମୁଁ ଜାଣିନି। ମୁଁ ଥରେ ଜଗନ୍ନାଥ ମନ୍ଦିର ପାଖରେ ବସିକି ତାଙ୍କ ମା ମା ସେ ବାପା ଦୁଇ ଝିଅ ଜଣ ଯାକ। ଝିଅ ମା ଝିଅ, ହଁ। ଆଉ ଆସିକି ବସିକି, ରାହୁଲ ବସିକି ମୋତେ କହିଲେ, ମୁଁ କହିଲି ତାଙ୍କୁ ଯେ ତୁ ଦୋକାନକୁ ଆସେ, ଯିବା ବନ୍ଦ କରନା, ଦୋକାନରେ ବସ, ସବୁ କର। କହିବାରୁ ସେ ଝିଅ କ'ଣ ତାକୁ ବତେଇଥିଲେ ଝିଅର ମାଆର, ସିଏ ତାକୁ ସିଏ ମୋତେ କହିଲା ଯେ ମୁଁ ତୁମଠୁ ଯଦି ଦୋକାନରେ ବସିବି 40,000 ଟଙ୍କା ପର ମନ୍ଥ ନେବି। ମୁଁ ତାକୁ କହିଥିଲି, ତୁ ମୋର ତୁ ଏଇଟା କହୁଛୁ ନା ଆଉ କିଏ କହୁଛି? ମୁଁ ଏମିତି କହିଥିଲି। ତାପରେ ସେ ତ ଟପିକ୍ ଗଲା। ସେ ଯେଉଁ କହୁଛି, କହୁଥିଲା ମୋ ଝିଅ ଜ୍ୱାଇଁ ଯୋଗୁଁ ମୁଁ ବିବାହଟା ବନ୍ଦ କରିଥିଲି, ସେଇଟା ଆଜ୍ଞା ଭୁଲ, ସେଇଟା ଭୁଲ। ଆଉ ପୁଅକୁ ବାପା ପଇସା ପତ୍ର କ'ଣ ପାଇଁ ଦିଅନ୍ତିନି? ସିଏ ଡ୍ରିଙ୍କସ୍ କରେ, ସାଙ୍ଗସାଥି ପାଇଁ ବୁଡ଼ାଏ, ସେ ଝିଅ ପାଇଁ ଉଡ଼ାଏ, ସେଥିପାଇଁକା ଦଉଥିଲେ। କିନ୍ତୁ ତାକୁ କଣ୍ଟ୍ରୋଲ କରିଦେଲେ। ଯେହେତୁ କଣ୍ଟ୍ରୋଲ କଲେ, ମୋ ପୁଅ ଆସିବ, ଦୋକାନ ବସିବ, କଥାବାର୍ତ୍ତା କରିବ, ଆମ କଥା ବୁଝିବ, କିଛି କଲାନି। ସବୁବେଳେ ମାନେ ବାହାରକୁ ଦେଖିଲା, ଆମକୁ ଦେଖିଲା ନାହିଁ। ବାହାର ଘର ଭଡ଼ା ଘର କଥା ବୁଝିଲା ନାହିଁ, ଘରକୁ କଥା କିଛି ମାନେ ସପୋର୍ଟ ଦେଲା ନାହିଁ। ତାହେଲେ କ'ଣ କରିବା ଆମେ? ସେ ଝିଅ ତ ସବୁବେଳେ ତାକୁ କହିଲା ଇଆଡ଼େ ଯିବା, ସିଆଡ଼େ ଯିବା, ସିଆଡ଼େ ଯିବା। ଆଜି ସୋସିଆଲ ମିଡ଼ିଆରେ ଯୋଉ କହୁଛି ଆମେ ଖରାପ, କିନ୍ତୁ ଆମେ ଆଜି ତମକୁ ସୋସିଆଲ ମିଡ଼ିଆ ଆମେ କହୁଛୁ ଆମେ ଖରାପ ବୋଲିକି କି ଭଲ, ସମସ୍ତେ ଜାଣିଛନ୍ତି। ଫେକ୍ ଆକାଉଣ୍ଟ ଧରିଦେଲା ପରଠୁ ସେମାନେ ଆଉ ଆମ ଘରକୁ ଆସୁନଥିଲେ। କି ଆମ ସାଙ୍ଗେ ସମ୍ପର୍କ ରଖୁନଥିଲେ। ସମ୍ପର୍କ ବି ରଖୁନଥିଲେ, ଝିଅ ଜ୍ୱାଇଁ ସାଥିରେ ବି ସମ୍ପର୍କ ରଖୁନଥିଲେ। ସେତେବେଳେ ଝିଅ ମୋର ପ୍ରେଗନେଣ୍ଟ ଥିଲା, ସେତେବେଳେ ମୋ ଘରେ ରହୁଥିଲା। ସେଇ ସମୟରେ ହଠାତ୍ ଆମେ ଯେମିତି ବିବାହ ବନ୍ଦ କରିଦେଲୁ ତାଙ୍କର, ସେତେବେଳେ ସେ ହଠାତ୍ ଗୋଟେ ଦିନ ଆସିକି ମୋ ଝିଅ ଜ୍ୱାଇଁକି ଭୁଲ ମାଗିଲେ। ମାଗିଲେ। କହିଲେ ଆମେ ସେ ଭୁଲ ଆଉ କରିବୁ ନାହିଁ। ଆମ ଝିଅ ଜ୍ୱାଇଁ, ଆମ ମିସେସ୍ କହିଲେ ଏମିତି ମୋ ଝିଅର ଇଜ୍ଜତ ସାରିଛନ୍ତି। ମୁଁ ସେଥିପାଇଁ କହିଲି ମୋ ଝିଅର ଇଜ୍ଜତଟା ଫେରେଇ ଆଣ, ସେଥିପାଇଁ କି ବ୍ଲଗରେ ଛାଡ଼। ଛାଡ଼। ଇଏ ସବୁ ମୀମାଂସା ହେଲା ପରେ ତାଙ୍କ ମଉସା ଆସିଲେ, ଆମ ସାଥିରେ କଥାବାର୍ତ୍ତା ହେଲେ। ଆଉ ତାପରେ ବିବାହ ପାଇଁ ଆମେ ସବୁ ରାଜି ହେଲୁ। ରାଜି ହେଲା, ବିବାହ ସରିଲା। ସେ ଝିଅଟି ଯେଉଁ ଯୌତୁକ ବିଷୟରେ ଆପଣମାନଙ୍କ ଆଗରେ କହୁଛି, ସେଗୁଡ଼ା ସବୁ ମିଛ। ଆମେ ତା ପ୍ୟାରେଣ୍ଟସ୍ ମୋ ପାଖକୁ ଆଇଲେ, ମୁଁ ତାଙ୍କୁ କହିଥିଲି ମୋତେ କିଛି ଜିନିଷ ଦରକାର ନାହିଁ, ମୋ ଘରେ ସବୁ ଜିନିଷ ଅଛି। ତମେ ଯଦି ବିଧି ଅନୁସାରେ ଯଦି ଝିଅକୁ ଛାଡ଼ୁଛନ୍ତି, ତାହେଲେ ଖଟଟିଏ ଦେଇକି ଛାଡ଼ନ୍ତୁ, ଏତିକି ମୁଁ ତାଙ୍କୁ କହିଥିଲି। ଆଉ ସିଏ ବହୁତ ଆଲିଗେସନ୍ ଆଣିଛି ଯେ ମୋ ଝିଅ ଯେଉଁ ଯୌତୁକ ବିଷୟରେ, ଯୌତୁକ ପାଇଁ ଗୋଟେ ଲମ୍ବା ଲିଷ୍ଟ ଦେଇଛି ବୋଲି। ସେ ଲମ୍ବା ଲିଷ୍ଟ ସେ ବ୍ଲକରେ ଆପଣଙ୍କର ଦେଖନ୍ତୁ, ସିଏ କ'ଣ ସବୁ ଆଣିଛି ସେ ବ୍ଲକ, ତା ବ୍ଲକରେ ଆପଣ ଦେଖିପାରିବେ। ମୋ ଝିଅର ଇଏ ଲୋଭ ନାହିଁ କି ସେ କାହାଠୁ ନେବାକୁ ବି ଚେଷ୍ଟା କରିନି। ସେ ତା ଭାଇକୁ ବହୁତ ଆପଣେଇଥିଲା। ମୋ ଝିଅକୁ ମୁଁ ଯାହା ଦେଇଛି, ସେ କେବେ ହେଲେ ମୋ ପଛକୁ ଅନେଇବନି। ଆଉ ସେ ଯେଉଁ ମୁଁ ଯାହା ଶିକ୍ଷା ଦେଇଛି, ସେ ଶିକ୍ଷା ସେ ଯେଉଁ ଝିଅଟିର ବାପା ମା ସେ ଝିଅକୁ ଦେଇନଥିବେ।